ମୁଁ ଜଣେ ଛୋଟ ଝିଅ ଥିଲି। ମୋ ବାପା ମାଙ୍କ ମୃତ୍ୟୁ ହୋଇଯାଇଥିଲା। ମୁଁ ରାସ୍ତାରେ ବୁଲୁଥିଲି। ଜଣେ ଧନୀ ଲୋକ ମୋତେ ଦେଖିଥିଲେ। ସେ ମୋତେ ଘରକୁ ଆଣି ଚାକିରି ଦେଇଥିଲେ। ସେ ଏକା ରହୁଥିଲେ। ସେ ପ୍ରତିଦିନ ରାତିରେ ଗୋଟିଏ ପୁଅକୁ ତାଙ୍କ କୋଠରୀକୁ ନେଇଯାଉଥିଲେ ଏବଂ ଭିତରୁ ଅଜବ ଶବ୍ଦ ଆସୁଥିଲା। ପିଲାଟି ସକାଳେ ଗାଏବ ହୋଇଯାଉଥିଲା। କାହିଁକି ତାହା ଜାଣିବା ପାଇଁ ମୁଁ ତାଙ୍କ କୋଠରୀରେ ଲୁଚି ରହି ଭୟରେ ଚିତ୍କାର କରୁଥିଲି, କାରଣ ମୋର ନାମ ଶିଳ୍ପା। ମୁଁ ଏକ ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ହୋଇଥିଲି, ଯେଉଁଠାରେ ମୋ ବାପା ମା ପ୍ରତିଦିନ ଝଗଡ଼ା କରୁଥିଲେ। ମୁଁ ଏକ ମଇଳା ବସ୍ତିରେ ରହୁଥିଲି ଏବଂ ଯେତେବେଳେ ମୁଁ ବଡ଼ ହେଲି, ମୋ ବାପା ମା ଉଭୟଙ୍କ ମୃତ୍ୟୁ ହୋଇଗଲା। ମୁଁ ଯେଉଁ ବସ୍ତିରେ ରହୁଥିଲି, ତାହା ଏକ ଭଡ଼ା ଘର ଥିଲା। ମୋ ବାପା ମାଙ୍କ ମୃତ୍ୟୁ ପରେ ଘର ମାଲିକ ମତେ ଘରୁ ବାହାର କରିଦେଲେ। ମୁଁ ରାସ୍ତାରେ ବୁଲିବାକୁ ଲାଗିଲି ଏବଂ ଦାନ ବାକ୍ସରେ ଖାଦ୍ୟ ଖୋଜିବାକୁ ଲାଗିଲି। ତାପରେ ସେଠାରେ ଏକ ଗାଡ଼ି ଅଟକିଗଲା। ଗାଡ଼ିରୁ ଜଣେ ବଡ଼ ଧନୀ ଲୋକ ବାହାରି ଆସିଲେ। ତାଙ୍କର ବୟସ ପ୍ରାୟ 35 ବର୍ଷ ହେବ। ତାଙ୍କ ନଜର ମୋ ଉପରେ ପଡ଼ିଲା। ମୁଁ ବହୁତ ଡରିଗଲି। ଏବେ ମୁଁ ଅସହାୟ ହୋଇଗଲି। ମୁଁ ଜଣେ ଖରାପ ବ୍ୟକ୍ତିଙ୍କ ହାତରେ ପଡ଼ିଗଲି ଏବଂ ମୁଁ ନର୍ଭସ ହେବାକୁ ଲାଗିଲି। ଯେତେବେଳେ ବ୍ୟବସାୟୀ ଜଣକ ମୋ ପାଖକୁ ଆସିଲେ, ସେ ମୋତେ ପଚାରିଲେ, "ତୁମକୁ ଭୋକ ଲାଗୁଛି କି?" ମତେ ବହୁତ ଭୋକ ଲାଗୁଥିଲା, ତେଣୁ ମୁଁ ହଁ କହି ମୁଣ୍ଡ ହଲାଇଲି। ଭୋକଠାରୁ ବଡ଼ ଶତ୍ରୁ ଆଉ କିଛି ନାହିଁ। ସେ କହିଲେ, "ମୋ ଘରେ କାମ ପାଇଁ ଝିଅ ଦରକାର। ତୁମେ ମୋ ଘରେ କାମ କରିବ କି?" ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ ଜାଣନ୍ତି ନାହିଁ ଏବଂ ମୋତେ ତାଙ୍କ ଘରେ କାମ କରିବାକୁ କହୁଛନ୍ତି। ମୋତେ ଚିନ୍ତାରେ ହଜିଯାଇଥିବା ଦେଖି ସେ କହିଲେ, "ତୁମକୁ ନର୍ଭସ ହେବାର ଆବଶ୍ୟକତା ନାହିଁ।" ମୁଁ ଭାବିଲି ଏବଂ କହିଲି, "ଠିକ ଅଛି, ମୁଁ କାମ କରିବାକୁ ପ୍ରସ୍ତୁତ।" ସେ କହିଲେ, "ତୁମ ବିଷୟରେ କୁହ।" ମୁଁ ତାଙ୍କୁ ନିଜ ବିଷୟରେ କହିଲି। ମୁଁ ତାଙ୍କୁ ସବୁକିଛି କହିଲି, ଏପରିକି ମୋର ରହିବା ପାଇଁ ଛାତ ମଧ୍ୟ ନାହିଁ। ମୁଁ ଜାଣିନାହିଁ କାହିଁକି ମୁଁ ତାଙ୍କୁ ଏସବୁ କଥା କହିଲି। ହୁଏତ ମୋର ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ମୁଁ ଅଜଣା ଲୋକଙ୍କୁ ବିଶ୍ୱାସ କରିବା ଆରମ୍ଭ କରିଦେଇଛି। ସେ କହିଲେ, "ଠିକ ଅଛି, ମୋ ସହିତ ଆସ। ଏବେ ତୁମେ ମୋ ଘରେ ରହିପାରିବ, ସେଠାରେ ଖାଇପାରିବ ଏବଂ କାମ କରିପାରିବ।" ମୁଁ ତାଙ୍କ ଗାଡ଼ିରେ ବସିଲି। ସେ ମୋତେ ଏକ କପଡ଼ା ଦୋକାନକୁ ନେଇଗଲେ। ସେ ମୋତେ ଏକ ପାର୍ଲରକୁ ନେଇଗଲେ ଏବଂ କିଛି ପୋଷାକ କିଣିଦେଲେ। ସେଗୁଡ଼ିକ ବହୁତ ସୁନ୍ଦର ପୋଷାକ ଥିଲା। ମୋର ସମସ୍ତ ପୋଷାକ ଚିରି ପୁରୁଣା ଥିଲା। ତାପରେ ସେ ମୋତେ ଏକ ପାର୍ଲରକୁ ନେଇଗଲେ ଏବଂ ପାର୍ଲର ବ୍ୟକ୍ତିଙ୍କୁ ମୋର ଅବସ୍ଥା ଠିକ କରିବାକୁ କହିଲେ। ପାର୍ଲର ବ୍ୟକ୍ତି ମୋତେ ଗାଧୋଇବାକୁ କହିଲେ ଏବଂ ମୁଁ ନୂଆ ପୋଷାକ ପିନ୍ଧିଲି ଏବଂ ସେ ମୋର ମୁହଁ ମେକଅପ୍ କଲେ। ଯେତେବେଳେ ମୁଁ ନିଜକୁ ଆଇନାରେ ଦେଖିଲି, ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। ମୁଁ ମାଲିକଙ୍କ ବଡ଼ ବଙ୍ଗଳାକୁ ଆସିଲି। ମାଲିକ ଘରେ ଏକା ରହୁଥିଲେ। ସେ ମୋତେ ମୋର କାମ ବୁଝାଇଦେଲେ ଏବଂ ମୋତେ ରହିବା ପାଇଁ ଏକ ଛୋଟ କୋଠରୀ ମଧ୍ୟ ଦେଲେ। ରାତିରେ ରାତ୍ରି ଭୋଜନ କରିବା ପରେ ସେ ବାହାରକୁ ଗଲେ। ତାପରେ ସେ ତାଙ୍କ ସହିତ ଏକ ପିଲାକୁ ଆଣି ତାଙ୍କ ରୁମକୁ ଗଲେ। ମୋତେ ବହୁତ ଅଜବ ଲାଗିଲା, କିନ୍ତୁ ମୁଁ ମୋ ରୁମରେ ଶୋଇବାକୁ ଗଲି। ହଠାତ୍ କିଛି ଅଜବ ଶବ୍ଦ ମୋତେ ଉଠାଇଦେଲା। ମୁଁ ଭାବିଲି, ଶବ୍ଦ କେଉଁଠାରୁ ଆସୁଛି? ମୁଁ ଦେଖିବାକୁ ଉଠିଲି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଶବ୍ଦ ମାଲିକଙ୍କ ରୁମରୁ ଆସୁଛି। ମୁଁ ମୋ ରୁମକୁ ଫେରିଆସିଲି। ମାଲିକଙ୍କ ପାଖରେ ରହି ମୁଁ ଭଲ ପୋଷାକ ଏବଂ ରହିବା ପାଇଁ ଭଲ ଖାଦ୍ୟ ପାଉଥିଲି। ମୁଁ ବହୁତ ଖୁସି ଥିଲି ଏବଂ ମୁଁ ଶୋଇକି ସ୍ୱପ୍ନ ଦେଖୁଥିଲି। ମୁଁ ମୋର ଚିନ୍ତାଧାରା ଭିତରେ ବୁଡ଼ି ଯାଉଥିଲି। ସକାଳ ହେବା ମାତ୍ରେ ମୁଁ ମୋ କୋଠରୀରୁ ବାହାରକୁ ଆସି ମୋର କାମ କରିବାକୁ ଲାଗିଲି। ମାଲିକଙ୍କ କୋଠରୀ ବନ୍ଦ ଥିଲା। ହୁଏତ ସେ ଏପର୍ଯ୍ୟନ୍ତ ଶୋଇଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କ କୋଠରୀରୁ ବାହାରକୁ ଆସିଲେ, ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଗତକାଲି ରାତିରେ ତାଙ୍କ ସହିତ ତାଙ୍କ କୋଠରୀକୁ ଯାଇଥିବା ପିଲାଟି ଫେରିଲା ନାହିଁ। ମାଲିକ ମୋତେ କହିଥିଲେ ଯେ ତୁମେ ସମ୍ପୂର୍ଣ୍ଣ ଘର ସଫା କର, ଖାଦ୍ୟ ରାନ୍ଧ ଏବଂ ସେ ମୋତେ ଘରର ସମସ୍ତ ଦାୟିତ୍ୱ ଦେଇଥିଲେ। ସେ କେବଳ କହିଥିଲେ ଯେ ମୋ କୋଠରୀ ଏବଂ ବେସମେଣ୍ଟକୁ କେବେ ବି ଆସ ନାହିଁ। ମୁଁ ମୋର କୋଠରୀ ନିଜେ ସଫା କରେ। ମୁଁ ସମସ୍ତ କାମ କରେ, କିନ୍ତୁ ତାଙ୍କ କୋଠରୀ ସଫା କରିବା ବ୍ୟତୀତ ବେସମେଣ୍ଟ ସବୁବେଳେ ତାଲା ପଡ଼ିଥାଏ। ମାଲିକ ଦିନବେଳେ କୌଣସି ସ୍ଥାନକୁ ବାହାରକୁ ଯାଇଥିଲେ। ହୁଏତ ସେ କାମକୁ ଯାଇଥିଲେ, କିନ୍ତୁ ତାଙ୍କ କୋଠରୀ ବନ୍ଦ ଥିଲା। ସନ୍ଧ୍ୟା ହେଲେ ସେ ଫେରି ଆସିଲେ। ରାତ୍ରି ଭୋଜନ ପ୍ରସ୍ତୁତ ହୋଇଗଲା। ମୁଁ ତାଙ୍କୁ ଡାକିଲି। ଯେତେବେଳେ ମୁଁ ତାଙ୍କୁ ଖାଦ୍ୟ ପରିବେଷଣ କଲି, ସେ ମୋତେ କହିଲେ, "ତୁମେ ବହୁତ ଭଲ ଖାଦ୍ୟ ପ୍ରସ୍ତୁତ କର।" ଏହା ଶୁଣି ମୁଁ ହସିବାକୁ ଲାଗିଲି। ଖାଇସାରି ସେ ପୁଣି କୌଣସି ସ୍ଥାନକୁ ବାହାରକୁ ଗଲେ ଏବଂ ତାଙ୍କ ସହିତ ଆଉ ଏକ ପିଲାକୁ ଆଣି ତାଙ୍କ ରୁମକୁ ଗଲେ। ମୁଁ ଶୋଇବାକୁ ଗଲି,। କିନ୍ତୁ ଆଜି ମଧ୍ୟ ହଠାତ୍ ମୋର ଆଖି ଖୋଲିଗଲା। ମୁଁ ପୁଣି ସେହି ଅଜବ ଶବ୍ଦ ଶୁଣିବାକୁ ଲାଗିଲି। ମୁଁ ଜାଣିନାହିଁ କାହିଁକି ଆଜି ମୋର ହୃଦୟ ଦ୍ରୁତ ଗତିରେ ଧଡ଼କୁଥିଲା। ମୁଁ ସକାଳେ ଶୀଘ୍ର ଉଠି କାମ କରିବାକୁ ଲାଗିଲି। ମୁଁ କେବଳ ଜାଣିବାକୁ ଚାହୁଁଥିଲି ଯେ ପିଲାଟି ଫେରିଆସିଛି କି ନାହିଁ। କିନ୍ତୁ ମାଲିକ ଉଠିବା ପରେ ସେ ତାଙ୍କ ରୁମରୁ ଏକା ବାହାରି ଆସିଲେ। ପିଲାଟି ପୁଣି ନିଖୋଜ ଥିଲା। ସେମାନେ ପ୍ରତିଦିନ ପିଲାଟିଏ ନେଇ ରୁମକୁ କାହିଁକି ଯାଆନ୍ତି ଏବଂ ଏକା ବାହାରକୁ ଆସନ୍ତି? ଘରକୁ ଆସିବା ସମୟରେ ପିଲାଟି କୁଆଡ଼େ ଯାଏ? ମୋର ମାଲିକ କିଛି ଭୁଲ କରୁଛନ୍ତି କି? ମୁଁ ତାଙ୍କୁ ପଚାରିବାକୁ ଇଚ୍ଛା କରୁଥିଲି, କିନ୍ତୁ ମୁଁ ଭୟରେ ଚୁପ ରହିଲି। ମୁଁ ଏକ ନୂତନ ଚାକିରି ପାଇଛି। ଯଦି ସେ ମୋତେ ବାହାର କରିଦିଏ, ତେବେ ମୋର କଣ ହେବ? କିନ୍ତୁ ମୁଁ ଭାବିଲି ଯେ ମୁଁ ତାଙ୍କ ସହିତ ଏହି ଘରେ ଏକା ରହୁଛି। ଯଦି ମୋ ସହିତ କିଛି ହୁଏ, ତେବେ ମୁଁ ଗୋଟିଏ କଥା ଲକ୍ଷ୍ୟ କରିଥିଲି ଯେ ମାଲିକ କେବେ ମୋତେ ଖରାପ ଉଦ୍ଦେଶ୍ୟ ରଖି ମୋତେ ଦେଖନ୍ତି ନାହିଁ। ସେ ସବୁବେଳେ ତାଙ୍କ ସହିତ ପୁଅମାନଙ୍କୁ ଆଣନ୍ତି। ଏହା ପ୍ରତିଦିନ ଘଟିବାକୁ ଲାଗିଲା। କିଛି ପୁଅ ତାଙ୍କ ସହିତ ରୁମକୁ ଯାଆନ୍ତି ଏବଂ ତାଙ୍କ ରୁମରୁ ଏକ ଶବ୍ଦ ଆସେ ଏବଂ ପୁଅଟି ଅଦୃଶ୍ୟ ହୋଇଯାଉଥିଲା। ମୁଁ ଏହା ପାଇଁ ବହୁତ ବିରକ୍ତ ହେବାକୁ ଲାଗିଲି, କିନ୍ତୁ ମୁଁ ଏବେ ବି ଏକ ଛୋଟ ଝିଅ। ମୁଁ କଣ କରିପାରିବି? ମୁଁ ତାଙ୍କ ସହିତ ବହୁତ ସୁରକ୍ଷିତ ଅନୁଭବ କରିବାକୁ ଲାଗିଲି। ସେ ମୋତେ ପ୍ରାୟତଃ ବାହାରକୁ ନେଇଯାଉଥିଲେ ଏବଂ ବାହାରୁ ଭଲ ଖାଦ୍ୟ ଖାଇବାକୁ ଦେଉଥିଲେ। ସେ ମୋ ପାଇଁ ପୋଷାକ ମଧ୍ୟ କିଣି ଦେଉଥିଲେ। ଗୋଟିଏ ଦିନ ସେ ମୋତେ ଏକ ମୋବାଇଲ ଫୋନ କିଣିଦେଲେ। ସେ କହିଲେ ଯେ ଯେତେବେଳେ ମୁଁ ବାହାରକୁ ଯାଏ, ସେତେବେଳେ ବହୁତ କଷ୍ଟକର ହୁଏ ଯେତେବେଳେ ମୋର ତୁମକୁ କିଛି କହିବାକୁ ପଡ଼େ। ଏହା ମୋ ଜୀବନର ପ୍ରଥମ ମୋବାଇଲ ଫୋନ। କିନ୍ତୁ ପ୍ରତିଦିନ ମୁଁ ପିଲାମାନଙ୍କୁ ଏହିପରି ଅଦୃଶ୍ୟ ହେଉଥିବାର ଦେଖୁଥିଲି ଏବଂ ସ୍ୱର ମଧ୍ୟ ଶୁଣିଥିଲି। ମୁଁ ଜାଣିନାହିଁ ଏହା କଣ ଥିଲା। ଏବେ ମୋର ସନ୍ଦେହ ଏତେ ବଢ଼ିଯାଇଥିଲା ଯେ ମୁଁ ଅନୁଭବ କଲି ଯେ ଚୁପ ରହିବା ଅପରାଧକୁ ସମର୍ଥନ କରିବା। ମୁଁ ମନେ ମନେ ଗ୍ରହଣ କରିଥିଲି ଯେ ସେମାନେ ନିଶ୍ଚିତ ଭାବରେ ପିଲାମାନଙ୍କ ସହିତ କିଛି କରନ୍ତି କିମ୍ବା ସେମାନଙ୍କ ସହିତ କିଛି ଭୁଲ କରି ସେମାନଙ୍କୁ ହତ୍ୟା କରନ୍ତି, କାରଣ ପିଲାମାନେ ଏପରି ବାୟୁରେ ଅଦୃଶ୍ୟ ହୋଇପାରିବେ ନାହିଁ। ଯଦି ଏହା ଜାରି ରହେ, ତେବେ ସହରର ସମସ୍ତ ପୁଅମାନେ ସମାପ୍ତ ହୋଇଯିବେ। ଏବେ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଏହି ରହସ୍ୟ ଖୋଜିବି ଏବଂ ମୁଁ ଏହା ଜାଣିବା ମାତ୍ରେ ସେମାନଙ୍କୁ ରକ୍ଷା କରିବି। ଯଦି ମୁଁ କୌଣସି ସୁରାକ ପାଏ, ତେବେ ମୁଁ ପୋଲିସକୁ ଜଣାଇବି। ଏପର୍ଯ୍ୟନ୍ତ ମୁଁ ଲୋଭରେ ଚୁପଚାପ ଏସବୁ ଦେଖୁଥିଲି, କାରଣ ମାଲିକ ମୋତେ ବହୁତ ବିଳାସପୂର୍ଣ୍ଣ ଭାବରେ ରଖିଥିଲେ। ମୁଁ ଧୀରେ ଧୀରେ ମାଲିକଙ୍କ ବିଶ୍ୱାସ ଜିତିଲି ଏବଂ ଗୋଟିଏ ଦିନ ମୁଁ ତାଙ୍କୁ କହିଲି, "ଗୁରୁ, ତୁମେ ନିଜେ ତୁମର କୋଠରୀ କାହିଁକି ସଫା କର? ମୁଁ ଏହାକୁ ପସନ୍ଦ କରେ ନାହିଁ। ଯେତେବେଳେ ତୁମେ କୋଠରୀରେ ଥାଅ, ତୁମେ ମୋତେ ଡାକି ସଫା କରିପାରିବ। ମୋର ଏହି ଦୁନିଆରେ କେହି ନାହାନ୍ତି। ଯଦି ତୁମେ ଭାବୁଛ ଯେ ମୁଁ ଚୋରି କରିବି, ତେବେ ଏହା ସତ୍ୟ ନୁହେଁ। ଗୁରୁ, ତୁମେ ମୋତେ ସମର୍ଥନ କରି ମୋ ଜୀବନ ବଦଳାଇ ଦେଇଛ। ମୁଁ ତୁମକୁ କେବେ ଠକିବି ନାହିଁ।" ମାଲିକ ମୋ କଥା ଶୁଣି କହିଲେ, "ଏପରି କିଛି ନାହିଁ। ଠିକ ଅଛି, କାଲି ସକାଳେ ଯେତେବେଳେ ମୁଁ ମୋ କୋଠରୀରେ ରହିବି, ତୁମେ ମୋ କୋଠରୀ ସଫା କର।" ଏବେ ମୁଁ ତାଙ୍କ କୋଠରୀ ଦେଖିବାର ସୁଯୋଗ ପାଇଲି। ସର୍ବୋପରି ତାଙ୍କ କୋଠରୀରେ ଏପରି କଣ ଯାଦୁ ଘଟେ ଯାହା ପୁଅମାନଙ୍କୁ ଅଦୃଶ୍ୟ କରିଦିଏ? ମୋର ମାଲିକଙ୍କୁ ଠକିବାର କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଏପରି ପିଲା ସହିତ ଭୁଲ କରିବା ଠିକ ନୁହେଁ। ସକାଳେ ମୁଁ ତାଙ୍କ କୋଠରୀକୁ ଯାଇ ଦେଖିଲି ଯେ ତାଙ୍କ କୋଠରୀ ବହୁତ ବଡ଼ ଏବଂ ଶୋଇବା ପାଇଁ ଗୋଟେ ପଲଙ୍କ ଥିଲା, କିନ୍ତୁ କୋଠରୀର ମଝିରେ ଏକ ଅଜବ ଟେବୁଲ ଅଛି ଯାହା ଉପରେ ଏକ ଗଦି ଅଛି। ମନେ ହେଉଛି କେହି ଜଣେ ନିଶ୍ଚୟ ସେଠାରେ ଶୋଇଥିବେ। ମୋତେ କୋଠରୀ ଛାଡ଼ିବାକୁ ପଡ଼ିଲା। ରାତିରେ କେବଳ ଗୋଟିଏ ଦ୍ୱାର ଦେଖାଯାଉଥିଲା, ଏକ ବାଥରୁମ। ଘର ଭଲ ଭାବରେ ସଫା କରିବା ପରେ ମୁଁ ବାଥରୁମ ସଫା କରିବା ପାଇଁ ମାଲିକଙ୍କଠାରୁ ଅନୁମତି ନେଇଥିଲି। ମାଲିକ ଅନୁମତି ଦେବା ପରେ ମୁଁ ବାଥରୁମ ଭିତରକୁ ଯାଇ ଆଶ୍ଚର୍ଯ୍ୟ ହୋଇଗଲି। ଏହା ଏକ ବହୁତ ସୁନ୍ଦର ବାଥରୁମ ଥିଲା, କିନ୍ତୁ ସେଠାରେ ଅନ୍ୟ କୌଣସି ଦ୍ୱାର ମଧ୍ୟ ନଥିଲା। ମୋର କାମ କରିବା ପରେ ମୁଁ ମାଲିକଙ୍କୁ ଦେଖି ହସି ବାହାରକୁ ଆସିଲି। ମାଲିକଙ୍କର ମୋ ଉପରେ ବିଶ୍ୱାସ ଥିଲା। ସେ ଜାଣି ନଥିଲେ ଯେ ମୋ ମନରେ କଣ ଚାଲିଛି। ଏବେ ମୁଁ ନିଷ୍ପତ୍ତି ନେଇଥିଲି ଯେ କୌଣସି ପ୍ରକାରେ ମୁଁ ମାଲିକଙ୍କ କୋଠରୀରେ ପ୍ରବେଶ କରି ତାଙ୍କ ଗୁପ୍ତ କଥା ଜାଣିବି। ଏପରି ମୌକା ପାଇବା ଅସମ୍ଭବ ଥିଲା, କାରଣ ମୁଁ ତାଙ୍କ ରୁମରେ ପ୍ରବେଶ କରିପାରୁଥିଲି ଯେତେବେଳେ ସେ ରୁମରେ ଥିବେ ଏବଂ ଯେତେବେଳେ ସେ ପିଲାଟିକୁ ଆଣିବେ, ମୋତେ ନିଜେ ଦ୍ୱାର ଖୋଲିବାକୁ ପଡ଼ିବ। ତେଣୁ ତାଙ୍କଠାରୁ ଲୁଚିବାର କୌଣସି ଆଶା ନଥିଲା। ଦିନ ବିତିଗଲା ଏବଂ ମୁଁ କଣ କରିବି ବୁଝିପାରିଲି ନାହିଁ। ହଠାତ୍ ଗୋଟିଏ ଦିନ ମୁଁ ଭାବିଲି ଯେ ମୋ ପାଖରେ ଏକ ମୋବାଇଲ ଫୋନ୍ ଅଛି। ଯଦି ମୁଁ କୌଣସି ପ୍ରକାରେ ମୋବାଇଲ କ୍ୟାମେରା ଚାଲୁ କରି ମାଲିକଙ୍କ ରୁମ ଭିତରେ ରଖିବି, ତେବେ ଭିତରେ ଯାହା ଘଟେ ତାହା ରେକର୍ଡ ହେବ। କିନ୍ତୁ ଯଦି ମାଲିକ ମୋବାଇଲ ଦେଖେ, ତେବେ ସେ ମୋତେ ମାରିଦେବେ। ମୁଁ ବୁଝିପାରୁ ନଥିଲି। ମୁଁ ଭାବୁଥିଲି ଯେ ମୋତେ ଏତେ ସମର୍ଥନ ଦେଇଥିବା ବ୍ୟକ୍ତିଙ୍କୁ ବିଶ୍ୱାସଘାତକତା କରିବି କି ନାହିଁ। କିନ୍ତୁ ପ୍ରତିଦିନ ମୋ ଆଖି ସାମ୍ନାରେ ଗୋଟିଏ ଜୀବନ୍ତ ପିଲା ଗାୟବ ହେଉଥିଲା। ଯଦି ମୁଁ ପୋଲିସକୁ କହିବି, ତେବେ ପୋଲିସ ତଦନ୍ତ କରିବ ଯେ ପିଲାମାନେ କେଉଁଠାରେ ଗାୟବ ହେଉଛନ୍ତି। ପୋଲିସ ମୋ ପରି ଗରିବ ଝିଅକୁ କାହିଁକି ବିଶ୍ୱାସ କରିବ? ଗୋଟିଏ ଦିନ ମୁଁ ମାଲିକଙ୍କୁ କହିଲି, "ଗୁରୁ, ଆଜି ରାତିରେ ମୁଁ ଆପଣଙ୍କ ରୁମରେ ଶୋଇପାରିବି କି?" ଏହା ମନେ ହେଉଥିଲା ଯେପରି ମାଲିକ ମୋ କଥାକୁ ବିଶ୍ୱାସ କରିପାରିଲେ ନାହିଁ। ସେ ମୋତେ ଅଜବ ଆଖିରେ ଦେଖିବାକୁ ଲାଗିଲେ। ମୁଁ କହିଲି ଯେ ମୋ ମା ସେହିଦିନ ମୃତ୍ୟୁବରଣ କରିଛନ୍ତି। ମୁଁ ତଳେ ଶୋଇବି। ତୁମର କୌଣସି ଅସୁବିଧା ହେବ ନାହିଁ। ହୁଏତ ପ୍ରଭୁ, ମୁଁ ଆଜି ରାତିରେ ଏକା ଶୋଇବାକୁ ଚାହୁଁନାହିଁ। ମୋ ମାଲିକ ମୋ କଥା ବିଶ୍ୱାସ କରିବା ପାଇଁ ମୋତେ ଆଖିରେ ଲୁହ ଆଣିବାକୁ ପଡ଼ିଲା। ମୁଁ ତାଙ୍କ ରୁମକୁ ପ୍ରବେଶ କରିବାକୁ କିମ୍ବା ମୋ ମୋବାଇଲ ଲୁଚାଇବା ପାଇଁ କୌଣସି ଉପାୟ ପାଇଲି ନାହିଁ, କାରଣ ସେ ସବୁବେଳେ ରୁମକୁ ବନ୍ଦ କରି ଚାବି ନିଜ ପାଖରେ ରଖୁଥିଲେ। ମାଲିକ କହିଲେ, "ଠିକ୍ ଅଛି, ଯାଅ ଏବଂ ତଳେ ଶୋଇପଡ଼।" କିନ୍ତୁ ସେ ଗଭୀର ଚିନ୍ତାରେ ହଜିଗଲେ। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ସେ ଏହା କହିଛନ୍ତି, କାରଣ ହୁଏତ ସେ ଚାହାନ୍ତି ନାହିଁ ଯେ ଅନ୍ୟ କେହି ତାଙ୍କ ରୁମକୁ ଆସନ୍ତୁ। ମୋର ଲୁହ ଦେଖି ସେ ମୋତେ ତାଙ୍କ ରୁମରେ ଗୋଟିଏ ରାତି ବିତାଇବାକୁ ଅନୁମତି ଦେଲେ। ମୁଁ ମୋର ଲୁହ ପୋଛି ମୋର ବିଛଣା ମାଲିକଙ୍କ ବିଛଣା ପାଖରେ ରଖିଲି। ମୁଁ ଶୋଇବା ମାତ୍ରେ ମୁଁ ଶୋଇବାର ଅଭିନୟ କରିବାକୁ ଲାଗିଲି। ମାଲିକ ବୋଧହୁଏ ବାହାରକୁ ଚାଲିଯାଇଥିଲେ। ଯେତେବେଳେ ମୁଁ କବାଟ ଖୋଲିବାର ଶବ୍ଦ ଶୁଣିଲି, ମୁଁ ଦେଖିଲି ଯେ ସେ ଗୋଟିଏ ପୁଅକୁ ଆଣିଛନ୍ତି। ପୁଅକୁ ବସାଇବା ପରେ ମାଲିକ ମୋ ପାଖକୁ ଆସିଲେ। ମୁଁ ଦେଖିଲି ଯେ ମୁଁ ଶୋଇପଡ଼ିଛି। ତାପରେ ସେ ସେହି ପିଲା ପାଖକୁ ଗଲେ। ମାଲିକ ତାଙ୍କ ଲାପଟପରେ କିଛି ବଜାଇଲେ ଏବଂ ସେଠାରୁ ଏକ ଅଜବ ଶବ୍ଦ ଆସିବା ଆରମ୍ଭ ହେଲା। ଏବେ ମୁଁ ବୁଝିପାରିଲି ଯେ ଲାପଟପରୁ ସେହି ଅଜବ ଶବ୍ଦ ଆସୁଥିଲା। ତାପରେ ସେ କିଛି ଜଳାଇଲା, ଯାହା ରୁମକୁ ଧୂଆଁରେ ପୂର୍ଣ୍ଣ କରିଦେଲା। ରୁମରେ ଧୂଆଁ ବ୍ୟାପିଗଲା ଏବଂ କିଛି ସମୟ ମଧ୍ୟରେ ମୁଁ ଚେତାଶୂନ୍ୟ ହୋଇଗଲି। ଯେତେବେଳେ ମୁଁ ଆଖି ଖୋଲିଲି, ସକାଳ ହୋଇଗଲା। ମୁଁ ଦେଖିଲି ଯେ ମାଲିକ ବିଛଣାରେ ଶୋଇଛନ୍ତି ଏବଂ ପିଲାଟି ଟେବୁଲରେ ସୁରକ୍ଷିତ ଭାବରେ ଶୋଇଛି। ମୁଁ ମଧ୍ୟ ଚୁପଚାପ ଶୋଇପଡ଼ିଥିଲି। ମୁଁ ଦେଖିବାକୁ ଚାହୁଁଥିଲି ଯେ ସେ ତାପରେ ପିଲାଟି ସହିତ କଣ କରେ। ସେ ପ୍ରାୟ 7ଟାରେ ପିଲାଟିକୁ ଉଠାଇ ଝରକା ପାଖକୁ ନେଇଗଲେ। ଏପର୍ଯ୍ୟନ୍ତ ଏହା ମୋତେ ଏକ କାଚ ପରି ଲାଗୁଥିଲା, କିନ୍ତୁ ଏହା ଏକ କବାଟ ଥିଲା। ସେ ପିଲାଟିକୁ ସେଠାରୁ ନେଇ କାହାକୁ ଦେଲେ, ହୁଏତ ପିଲାଟିର ବାପା ମା। ବାପା ମା ହାତ ଯୋଡ଼ି ତାଙ୍କୁ ସ୍ୱାଗତ କଲେ ଏବଂ ସେଠାରୁ ଚାଲିଗଲେ। ସେ ଯିବା ପରେ ମୁଁ ଉଠିବାର ଅଭିନୟ କଲି। ମୁଁ ମାଲିକଙ୍କ ପାଖକୁ ଯାଇ କହିଲି, "ମୁଁ ଏତେ ଦିନ ଧରି କେବେ ଶୋଇନାହିଁ, କିନ୍ତୁ ମୁଁ ଜାଣିନାହିଁ କାହିଁକି ମୁଁ ଆଜି ଉଠିନାହିଁ।" ମାଲିକ ହସି କହିଲେ, "କିଛି ଅସୁବିଧା ନାହିଁ। ମୁଁ ଏଥିରେ ବିରକ୍ତ ନୁହେଁ।" ମୁଁ ଖୁସି ଥିଲି ଯେ ମାଲିକ ପିଲାମାନଙ୍କୁ ହତ୍ୟା କରନ୍ତି ନାହିଁ, ବରଂ ସେମାନଙ୍କ ପିତାମାତାଙ୍କୁ ହସ୍ତାନ୍ତର କରନ୍ତି। ଏହିପରି 7 ମାସ ବିତିଗଲା। ମୁଁ ଧୀରେ ଧୀରେ ମାଲିକଙ୍କ ବିଶ୍ୱାସ ଜିତିବାକୁ ଲାଗିଲି। ମାଲିକ ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବାକୁ ଲାଗିଲେ। ତେଣୁ ଗୋଟିଏ ଦିନ ମୁଁ ତାଙ୍କୁ ପଚାରିଲି ଯେ ତୁମେ ପିଲାମାନଙ୍କୁ କାହିଁକି ତୁମର ରୁମକୁ ନେଇ ତାଙ୍କ ସହ ଏପରି ବ୍ୟବହାର କର? କିନ୍ତୁ ସେ ଯାହା କହିଲେ, ମୁଁ ନିଶ୍ଚିତ ହୋଇଗଲି ଯେ ମାଲିକ ଜଣେ ଭଲ ବ୍ୟକ୍ତି ନୁହନ୍ତି। ସେ ଏହି ପିଲାମାନଙ୍କ ସହିତ କିଛି ଭୁଲ କରନ୍ତି। ଏବେ ମୁଁ ସ୍ଥିର କରିଥିଲି ଯେ ମୁଁ ଏହି ରହସ୍ୟ ଜାଣିପାରିବି। ମୁଁ ଚୁପ ବସି ରହିଲି, କାରଣ ମୁଁ ଭାବିଥିଲି ଯେ ସେ ପିଲାମାନଙ୍କୁ ହତ୍ୟା କରନ୍ତି ନାହିଁ। କିନ୍ତୁ ଏବେ ମୁଁ ତାଙ୍କ କଥା ଶୁଣି ନିଶ୍ଚିତ ହୋଇଗଲି ଯେ ସେ କିଛି ଭୁଲ କରୁଛନ୍ତି। ସେ ମୋତେ କହିଲେ ଯେ ଲୋକମାନେ ପୁରୁଣା ବସ୍ତି ଅଞ୍ଚଳରେ କଳା ଯାଦୁ ଶିଖନ୍ତି ଏବଂ ସହରର ଭଲ ପିଲାମାନଙ୍କ ଉପରେ ଏହି କଳା ଯାଦୁ କରନ୍ତି। ମୁଁ କେବଳ ସେମାନଙ୍କଠାରୁ କଳା ଯାଦୁ ବାହାର କରି ସେମାନଙ୍କୁ ଏକ ଭଲ ଜୀବନ ଦିଏ, ଯାହା ପାଇଁ ପିତାମାତା ମୋତେ କିଛି ଟଙ୍କା ଦିଅନ୍ତି। ମୁଁ ଏହି କଳା ଯାଦୁ ବାହାର କରିବାର ପଦ୍ଧତି ଶିଖିଛି। ମୁଁ ତାଙ୍କ କଥା ଶୁଣି ଆସିଲି, କିନ୍ତୁ ମୋ ରୁମକୁ ଆସିବା ପରେ ମୁଁ ଚିନ୍ତାରେ ହଜିଗଲି। ମୁଁ ପୁରୁଣା ବସ୍ତିରେ ରହୁଥିଲି ଏବଂ ସେଠାରେ ଏପରି କିଛି ହେଉନଥିଲା। ସେଠାକାର ଲୋକମାନେ ସେମାନଙ୍କ ଜୀବନରେ ବ୍ୟସ୍ତ। ସେମାନେ ସେମାନଙ୍କର ଦାରିଦ୍ର୍ୟରେ କଷ୍ଟ ପାଉଛନ୍ତି। ଲୋକମାନେ ଏଠି ସେଠି କାମ ଖୋଜନ୍ତି। ଏହି ପ୍ରକାରର କଳା ଯାଦୁ ସେଠାରେ କାମ କରେ ନାହିଁ। ମୁଁ ସେଠାରେ ମୋର ପିଲାଦିନ ବିତାଇଛି। ଯଦି ଏପରି କିଛି ସେଠାରେ ଘଟେ, ତେବେ ମୁଁ ଏହା ବିଷୟରେ ଜାଣିପାରିଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଏଠାରେ ଆଉ କିଛି ଘଟୁଛି। ହଠାତ୍ ମୋତେ ସେହି ଧୂଆଁ ମନେ ପଡ଼ିଗଲା, ଯାହା ଯୋଗୁଁ ମୁଁ ଚେତାଶୂନ୍ୟ ହୋଇଗଲି। ଏବେ ମୁଁ ନିଷ୍ପତ୍ତି ନେଇଥିଲି ଯେ। ମୁଁ ରହସ୍ୟ ଜାଣିବି। ମାଲିକ ଏବେ ତାଙ୍କ କୋଠରୀକୁ ବନ୍ଦ କରିନଥିଲେ। ମୁଁ ଭାବିଲି ଯେ ଗୋଟିଏ ରାତିରେ ମୁଁ ତାଙ୍କ କୋଠରୀରେ ଲୁଚି ସବୁକିଛି ଦେଖିବି। କିନ୍ତୁ ଧୂଆଁରୁ ରକ୍ଷା ପାଇବା ପାଇଁ ମୋତେ ଏକ ଉପାୟ ଚିନ୍ତା କରିବାକୁ ପଡ଼ିବ। ମୁଁ ମନେ ରଖିଛି ଯେ ଯେଉଁ ରାତିରେ ମୁଁ ସେଠାରେ ଥିଲି ଏବଂ ଧୂଆଁ ଥିଲା, ମାଲିକ ତାଙ୍କ ମୁହଁରେ କିଛି ପିନ୍ଧିଥିଲେ। ହୁଏତ ଏହା କୌଣସି ପ୍ରକାରର ମାସ୍କ ଥିଲା ଯାହା ଆମକୁ ଏହି ଧୂଆଁରୁ ରକ୍ଷା କରିପାରିବ। ଯଦି ମୁଁ ମଧ୍ୟ ଏପରି କିଛି ପାଏ, ତେବେ ମୁଁ ଏହାକୁ ମୂର୍ଚ୍ଛା ନ ହୋଇ ଦେଖିପାରିବି। ତାପରେ ମୁଁ ଏହାକୁ ମୋ ମୋବାଇଲରେ ରେକର୍ଡ କରିବି। ସଫା କରିବା ସମୟରେ ମୁଁ କିଛି ମାସ୍କ ପାଇଲି। ମୁଁ ସେଥିମଧ୍ୟରୁ ଗୋଟିଏକୁ ମୋ ପାଖରେ ରଖିଥିଲି ଏବଂ ଗୋଟିଏ ରାତିରେ ମୁଁ ତାଙ୍କ ରୁମ୍ରେ ଲୁଚି ରହିବାର ସୁଯୋଗ ପାଇଲି। ମୁଁ ମାଲିକଙ୍କୁ ଏକ ବାହାନା କରି କହିଲି ଯେ ଆଜି ମୁଁ ଶୀଘ୍ର ଶୋଇବାକୁ ଯାଉଛି। ଯେତେବେଳେ ତୁମେ ରାତିରେ ବାହାରକୁ ଯାଅ, ଯିବା ପୂର୍ବରୁ ରୁମକୁ ବନ୍ଦ କରିଦିଅ, ଯାହାଦ୍ୱାରା ତୁମେ ଭିତରକୁ ଆସିପାରିବ। ଆଜି ମୁଁ ବହୁତ ଅସୁସ୍ଥ। ମାଲିକ କହିଲେ, "ଠିକ୍ ଅଛି, ତୁମେ ଶୋଇପଡ଼।" ମୁଁ ମୋ ରୁମକୁ ବନ୍ଦ କରି ତାଙ୍କ ରୁମ୍ରେ ଲୁଚି ରହିଲି। ଆଜି ମୁଁ ମଧ୍ୟ ଏକ ମାସ୍କ ପିନ୍ଧିଥିଲି। ଯେତେବେଳେ ମାଲିକ ପିଲାଟିକୁ ଆଣିଲେ, ସେ ପିଲାଟିକୁ ଟେବୁଲ ଉପରେ ବସାଇଲେ। ତାପରେ ସେ ଏକ ଅଜବ ଶବ୍ଦ କଲେ ଏବଂ ରୁମ୍କୁ କିଛି ଧୂଆଁରେ ପୂର୍ଣ୍ଣ କରିଦେଲେ। ଆଜି ଧୂଆଁ ମୋତେ ଚେତାଶୂନ୍ୟ କରିପାରିଲା ନାହିଁ। ସେ ଚେତାଶୂନ୍ୟ ହେବା ମାତ୍ରେ ମାଲିକ ଏକ ଟୀକା ବାହାର କରି ପିଲାଟିକୁ ଦେଲେ। ତାପରେ ସେ ବିଛଣା ପାଖକୁ ଆସି ଶୋଇପଡ଼ିଲେ। ତାପରେ ଏପରି କିଛି ଘଟିଲା ନାହିଁ ଯାହା ସନ୍ଦେହଜନକ ହୋଇପାରେ। ମୋତେ କେବଳ ସେହି ଟୀକା କଣ ତାହା ଜାଣିବାକୁ ପଡ଼ିବ। ପରଦିନ ରାତିରେ ପୋଲିସ ଘରକୁ ଆସି ମାଲିକଙ୍କୁ ଗିରଫ କରି ତାଙ୍କ ସହିତ ନେଇଗଲା। ସେମାନେ ସେଠାରୁ ପିଲାଟିକୁ ମଧ୍ୟ ଡାକ୍ତରଖାନାକୁ ନେଇଗଲେ। ପିଲାଟିକୁ କିଛି ପ୍ରକାରର ଔଷଧ ଦିଆଯାଇଥିଲା। ପ୍ରକୃତରେ ମାଲିକ କିଛି ଔଷଧ ତିଆରି କରୁଥିଲେ ଏବଂ ଏହାଦ୍ୱାରା ପିଲାମାନଙ୍କୁ ପରୀକ୍ଷା କରୁଥିଲେ। ଏହା ଯାଦୁବିଦ୍ୟା ବିଷୟରେ ଥିଲା। ଏହା ମିଥ୍ୟା ଥିଲା। ପୂର୍ବରୁ ମାଲିକ ଗୋଟିଏ ପିଲାକୁ ଭେଟି ଖାଇବାକୁ ଦେଉଥିଲେ। ଏଥିରେ ଏକ ପ୍ରକାରର ଔଷଧ ଥିଲା ଯାହା ପିଲାଟିକୁ ପାଗଳ କରିଦେଉଥିଲା। ଯେତେବେଳେ ପିଲାଟି ତାର ପିତାମାତାଙ୍କ ପାଖକୁ ଯାଉଥିଲା, ସେମାନେ ଭାବୁଥିଲେ ଯେ ପିଲାଟିର ହଠାତ୍ କଣ ହେଲା। ମାଲିକ ଗୁଜବ ପ୍ରଚାର କରିଥିଲେ ଯେ ଶୂକର ବସ୍ତିର ଲୋକମାନେ ପିଲାମାନଙ୍କ ଉପରେ କଳା ଯାଦୁ କରିଥିଲେ। ମନ୍ତ୍ର ଦୂର କରିବା ପାଇଁ ଲୋକମାନେ ସେମାନଙ୍କ ପିଲାମାନଙ୍କୁ ମାଲିକଙ୍କ ପାଖରେ ଛାଡ଼ି ଯାଉଥିଲେ। ସେମାନଙ୍କ ଉପରେ ବିଭିନ୍ନ ପ୍ରକାରର ଔଷଧ ପରୀକ୍ଷା କରାଯାଇଥିଲା। ମାଲିକଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା। ସେଠାରେ ଔଷଧ ତିଆରି କରାଯାଇଥିଲା। ପୋଲିସ ସେଠାରୁ ବହୁତ ଔଷଧ ଉଦ୍ଧାର କରିଥିଲା। ମୁଁ ନିଶ୍ଚିତ ଭାବରେ ମାଲିକଙ୍କୁ ଠକିଥିଲି, କିନ୍ତୁ ମୁଁ ବିଶ୍ୱାସ କରେ ଯେ ଏହି ସମାଜ ଲାଭବାନ ହୋଇଥିଲା। ମୁଁ ଏକ ଔଷଧ ପାଇଥିଲି ଯାହା ମୁଁ ପୋଲିସକୁ ଦେଇଥିଲି ଏବଂ ମୁଁ ପୋଲିସକୁ ସବୁ କିଛି କହିଲି। ପୋଲିସ ଏହାକୁ ପରୀକ୍ଷା କଲା ପରେ ଏଥିରେ ଏକ ଔଷଧ ମିଳିଲା ଯାହା ବିକ୍ରୟ କରିବା ଆଇନଗତ ଅପରାଧ। ତାପରେ ବାକି କାମ ପୋଲିସ କରିଥିଲା। ବାକି ସତ୍ୟ ପୋଲିସ ପାଇଗଲା। ମୁଁ ପୁଣି ଅସହାୟ ହୋଇଗଲି, କିନ୍ତୁ ମୁଁ କିଛି କାମ ପାଇବି, କାରଣ ମୁଁ ଅନେକ ପୁଅଙ୍କ ଜୀବନ ବଞ୍ଚାଇଛି। ପୋଲିସ କହିଥିଲା ଯେ ତୁମେ ଆଉ ଏହା କରିବା ଉଚିତ ନୁହେଁ। ଆମେ କୌଣସି ସ୍ଥାନରେ ଚାକିରି ବ୍ୟବସ୍ଥା କରିବୁ। ହଁ, ମୁଁ ଖୁବ ଶୀଘ୍ର ଏକ ଘରେ ଚାକିରି ପାଇଗଲି। ବନ୍ଧୁଗଣ, ଯଦି ତୁମକୁ କାହାଣୀଟି ପସନ୍ଦ ଆସିଲା, ଦୟାକରି ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର। ଆମେ ପୁଣି ଏକ ନୂତନ ଏବଂ ଆକର୍ଷଣୀୟ କାହାଣୀରେ ଦେଖା ହେବୁ। ଧନ୍ୟବାଦ।